ଯେଉଁମାନେ diploma electrical six semester exam ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ମୁଁ ନେଇ ଆସିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଆର ବର୍ଷର। ଆଉ ସାମ୍ପଲ୍ ପେପର୍ ବି ମୁଁ ଆଜି ଡିସ୍କସନ୍ କରିବି। ତା ସହିତ କିଛିଟା ଟିପ୍ସ ଦେବି, ଯେଉଁଥିରେ ଆପଣମାନେ ଭଲ ମାର୍କ ରଖିପାରିବେ। ଆଉ ମୁଁ କେମିତି ମାନେ ଭଲ ମାର୍କ ରଖିଲି, 87% ରଖିଲି, ତ ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ମୁଁ କ'ଣ ଭୁଲ କରିଥିଲି ଆଉ କ'ଣ ତାକୁ ସୁଧାରିକି ଠିକ୍ କଲି, ଯାହାଫଳରେ ମାର୍କ ହେଲା। ତ ଆଗକୁ ବଢ଼ିବା। ଏସବୁ ରହିଲା କୋଶ୍ଚିନ୍ ପେପର୍। ଆପଣ ଆକୁ ସ୍କ୍ରିନସଟ୍ ନେଇଯିବେ। ଇଏ ରହିଲା theory one, electrical installation estimating। ଇଏ ରହିଲା theory two, switch gear and protective device। ଆର ବି ମୁଁ ଡିସ୍କସନ୍ କରିଛି ପୁରୁଣା ଭିଡ଼ିଓରେ, ଦେଖିନେବେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ, ଯେଉଁଗୁଡ଼ା ପ୍ରତିବର୍ଷ ପଡ଼େ। ଆଉ ଇଏ ରହିଲା କଣ୍ଟ୍ରୋଲ୍ ସିଷ୍ଟମ୍ ଇଞ୍ଜିନିୟରିଂ। ଆର ବି ମୁଁ ଡିସ୍କସନ୍ କରିଛି, ଦେଖିନେବେ ମୋ ଭିଡ଼ିଓରେ ଯାଇକି। ଏସବୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଇଏ ରହିଲା ରିନ୍ୟୁଏବଲ୍ ଏନର୍ଜି ଥିଓରି 4। ଆଉ ଗୋଟେ କଥା କହିବି, ଏକ୍ଜାମ୍ରେ ଯେତେବେଳେ ଏକ୍ଜାମ୍ ଦେଉଛନ୍ତି, ସିରିଏଲ୍ ନମ୍ବର ହିସାବରେ ମାନେ ଆନ୍ସର୍ ଦେବେ, ଏକ୍ଜାମିନର୍ ଭଲ ମାର୍କ ଦିଅନ୍ତି। ଏପଟ ସେପଟ କରିକି ଦେବେନି। ଏମିତି ଦେଲେ ଏକ୍ଜାମିନର୍ ପୁରା କମ୍ ମାର୍କ ଦିଅନ୍ତି, 10 ମାର୍କ ଜାଗାରେ 2 ମାର୍କ ଦେଇକି ଛାଡ଼ି ଦିଅନ୍ତି। ତ ଏମିତି ହେଲା କଥା। ଆଉ ମୁଁ ଡିସ୍କସନ୍ କରିବି କି ମୁଁ ଆଉ ଗୋଟେ ମାନେ କହିଦେଉଛି, ଆଗରୁ ଟିପ୍ସ ବି ଦେଇଦେଉଛି। ଏଇଟା ମାନେ ଭୁଲ କରିଛି, ଠିକ୍ କରିଛି, ମୁଁ କହିପାରିବିନି। ପ୍ରାୟ କଲେଜରେ ବ୍ୟବସ୍ଥା ଥାଏ। ଆଉ ବ୍ୟବସ୍ଥା ମାନେ ବୁଝିପାରୁଥିବେ କ'ଣ ବ୍ୟବସ୍ଥା। ଆଉ ପିଲାମାନେ ଯେଉଁ ଏକ୍ଜାମ୍ ଦିଅନ୍ତି, ସେଥିରେ ସ୍କ୍ୱାଡ଼୍ ବି ଆସନ୍ତି। ସ୍କ୍ୱାଡ଼୍ ଆସନ୍ତି କ'ଣ, ଆଗରୁ କହିଦେବି, ଥିଓରି ଟୁରେ ଆସନ୍ତି, ନହେଲେ ଥିଓରି ୱାନ୍ରେ ଆସନ୍ତି। ଏଇ ଦୁଇଟାରେ ଆସନ୍ତି। ସେଥିପାଇଁ କି ଏଇ ଦୁଇଟା ପେପର୍କୁ ଆପଣ ଭଲସେ ପ୍ରିପେୟାର ହେବେ, ସୁଇଚ୍ ଗିୟର୍ ପ୍ରୋଟେକ୍ଟିଭ୍ ଡିଭାଇସ୍ ଆଉ ଇଲେକ୍ଟ୍ରିକାଲ୍ ଇନଷ୍ଟଲେସନ୍। ତ ସେଇ ଦୁଇଟା ପେପର୍ ଭଲସେ ମାନେ ସେଇ ପେପର୍ରେ ଭଲସେ କ'ଣ ପ୍ରିପେୟାର ହେଇକି ଯିବେ। ଆଉ ମୋ ପୁରୁଣା ଭିଡ଼ିଓ ଯାଇ ଦେଖିନେବେ, କେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଅଛି। ଏଥିରୁ ଦୁଇ ତିନିଟା ପଡ଼ିବ, ଏଥିରୁ ଦୁଇଟା ପଡ଼ିବ, ଏଥିରୁ ପଡ଼ିବ, ଏମିତି 40 ମାର୍କ ପଡ଼ିବ ଏଇ କୋଶ୍ଚିନ୍ ଯାହା ମୁଁ ଦେଇଛି। ଆଉ ଆର ସାମ୍ପଲ୍ ପେପର୍ ବି ଅଛି, ମୁଁ ଡିସ୍କସନ୍ କରିବି। ସେଥିରେ ଆନ୍ସର୍ ବି ଅଛି, ଆପଣ ବି ପ୍ରିପେୟାର ହେଇପାରିବେ। ଆଉ ଗୋଟେ କଥା କହିବି, ନିଜ ଆଇଡ଼ିଆରେ ଲେଖିବେ। ଏଥିରୁ ପଢ଼ିବେ, ଯାହା ବ୍ୟବସ୍ଥା ଥିବ, ଯଦି ବ୍ୟବସ୍ଥା କରିବେ କରିବେ, ଯଦି ବା ନିଜେ ମାନେ ଭଲ ଷ୍ଟୁଡ଼େଣ୍ଟ ପଢ଼ିଥିବେ। କାହିଁକିନା ମୁଁ ଏ ପେପର୍ରେ ଯାହା ସାମ୍ପଲ୍ ପେପର୍ ଅଛି, ତାକୁ ପଢ଼ିନଥିଲି। ମୁଁ ଇଣ୍ଟରନେଟ୍ରୁ ଦେଖିକି ଯାଇଥିଲି ଆଉ ମୋ ମୋ ଆଇଡ଼ିଆରେ ମୁଁ ଲେଖିଥିଲି। ମୋ ମାର୍କ ସିଟ୍ ଯାଇ ଦେଖିବେ, ସେଥିରେ ମୁଁ କେତେ ମାର୍କ ରଖିଛି। ଏ ପେପର୍ରେ ମୁଁ ଫୁଲ୍ ମାର୍କ ରଖିଛି, 80ରୁ 80। ଆଉ ଟୋଟାଲ୍ ମାନେ ଇଣ୍ଟରନାଲ୍ ଛାଡ଼ିଦିଅ, 2 ମାର୍କ କଟିଲା, 98 ଏଥିରେ ଅଛି। ଆଉ ମୋ ଟୋଟାଲ୍ ନମ୍ବର ଆସିଥିଲା 658, 87%। ତ ସମଥିଙ୍ଗ 87 ସମଥିଙ୍ଗ ଥିଲା। ତ ଠିକ୍ ଅଛି, ଏଗୁଡ଼ା ସବୁ ମୁଁ ଏଇଟା ଫୁଲ୍ ଭିଡ଼ିଓ ଆଣିଲି। ଆଉ ମୁଁ ଏଥିରେ ଡିସ୍କସନ୍ କରୁଛି, ଯାହା ବି କହିଛି। ତ ଏଇ ଦୁଇଟା ପେପର୍ରେ ପ୍ରିପେୟାର ହେଇକି ଯିବେ। ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଠି ମୁଁ ଡିସ୍କସନ୍ କରିଦେଉଛି, ଫୁଲ୍ ଭିଡ଼ିଓ କଥା କରିଦେଉଛି। ଏଇ ଯେଉଁ ପ୍ଲଗ୍ ସେଟିଂ ମଲ୍ଟିପ୍ଲାୟର ଯେଉଁଟା ଅଛି, ସେଇଟା ପଡ଼ିବ। ଟାଇମ୍ ସେଟିଂ ମଲ୍ଟିପ୍ଲାୟର ଏଥର ପଡ଼ିବ। ଏଇ ଦୁଇଟା ଭିତରୁ ଗୋଟେ ପଡ଼ିବ। ଏସିମେଟ୍ରିକ, ଏଇ ଯେଉଁ ବିଟା ସିମେଟ୍ରିକାଲ ଫଲ୍ଟ, ଏଇଟା କମ୍ପଲସରି ପଡ଼ିବ। ଆଉ ରିକଭରି ଭୋଲ୍ଟେଜ୍ ଆଉ ରିଷ୍ଟ୍ରାଇକିଂ ଭୋଲ୍ଟେଜ୍, ଏଇ ଦୁଇଟି, ଯେଉଁ ରିକଭରି ଭୋଲ୍ଟେଜ୍ଟା ପଡ଼ିବ, କମ୍ପଲସରି ମନେ ରଖିଦେଇଥାନ୍ତୁ। ଆଉ ଏଇଟା ସର୍ଟ ସର୍କିଟ୍ କେଭିଏ, ସେଇଟା ପଡ଼ିବ। ତାପରେ ଏଇଟା ଅଛି ଲାଇଟନିଂ ଆରେଷ୍ଟର ହେଲା, ଏଇସବୁ ପଡ଼ିବ। ଆଉ ଗୋଟେ ପଡ଼ି ମନେ ରଖିଥାନ୍ତୁ, ହର୍ନ ଗ୍ୟାପ୍, ହର୍ନ ଗ୍ୟାପ୍। ଆଉ ଗୋଟେ ଅଛି ରଡ଼୍ ଗ୍ୟାପ୍। ଏ ଦୁଇଟା ମନେ ରଖିଦେଇଥାନ୍ତୁ, 5 ମାର୍କ ଥୁଆ। ହର୍ନ ଗ୍ୟାପ୍ଟା ମନେ ରଖିଥିବେ, ତା ଡାଇଗ୍ରାମଟା, ଆଉ ରଡ଼୍ ଗ୍ୟାପ୍ଟା ମନେ ରଖିଦେଇଥିବେ। ତାପରେ ଲାଇଟନିଂ, ଏଇଟା ପଡ଼ିବ। ଲାଇଟନିଂ ଆରେଷ୍ଟରୁ ପଡ଼ିବ। ମାନେ ଲାଇଟନିଂ ଆରେଷ୍ଟ ମାନେ ଲାଇଟନିଂ କେମିତି ହୁଏ, ତ ତା କାରଣ କ'ଣ, ଏସବୁ ପଡ଼ିବ। ଡିସ୍କସ୍ କ'ଣ, describe the construction, working principle of induction non କ'ଣ induction type non directional over current relay। ଗୋଟେ ଅଛି ଡିରେକ୍ସନାଲ୍ ଓଭର କରେଣ୍ଟ ରିଲେ, ଗୋଟେ ନନ୍ ଡିରେକ୍ସନାଲ୍। ତ ଏଇ ତିନିଟାରୁ ପ୍ରିପେୟାର ହେଇଯାଆନ୍ତୁ, ଆଉ ଏଥିରୁ ପଡ଼ିବ। ଏକ୍ସପ୍ଲେନ୍ କ'ଣ, ଏକ୍ସପ୍ଲେନ୍ ଟାଇପ୍ ଅଫ୍ ରିଆକ୍ଟର, ଏଇଟା ପଡ଼େ ନ ପଡ଼େ, ଏଥର ହେଲେ ପ୍ରିପେୟାର ହେଇଯିବେ। Describe the different method of arc extension and ଆଉ ଅଫ୍ ସର୍କିଟ୍ ବ୍ରେକର୍। ଆର୍କ କେମିତି ସର୍କିଟ୍ ବ୍ରେକର୍ରେ ଲାଗେ, କେମିତି ମାନେ ଉଦ୍ଭାବନ ମାନେ ତା ହୁଏ, ସେଇଟା ଡିସ୍କ୍ରାଇବ୍ କରିବାକୁ ପଡ଼ିବ। ତ ସେଇଟା ଏତେ ନାହିଁ, Describe the type bus bar arrangement. ଏଇଟା ଟିକେ ମନେ ରଖିଦେଇଥିବେ। Write the difference between fuse and circuit breaker. Fuse କ'ଣ, ସର୍କିଟ୍ ବ୍ରେକର୍ କ'ଣ, ସେଇଟା ମନେ ରଖିଥିବେ। ଏଇଟା ମନେ ରଖିଥିବେ। ଏଇଟା ପଡ଼ିପାରେ, ନ ପଡ଼ିପାରେ, ହେଲେ ପଡ଼େ, ଫ୍ୟୁଜ୍ଟା ପଡ଼େ। ତ ସର୍ଟ ନୋଟ୍ ଡିଫରେନ୍ସିଆଲ୍ ରିଲେ, ଏଇଟା ପଡ଼େ ସବୁବେଳେ। ଏଇଟା ବଡ଼ଟା ମନେ ରଖିବେ ନାହିଁ, ନହେଲେ ହେଲେ ଏଇଟା ପଡ଼େ। ମୁଁ କହିଦେଉଛି କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ। ସେଇଟା 30-40 ମାର୍କ ଆରାମସେ ଆସିଯାଏ। Describe the construction details and operation of induction type over current relay. Relay ଯେଉଁ ଦୁଇ ତିନିଟା ଅଛି, ସେଇଟା ମନେ ରଖିଦେଇଥିବେ, ସେଇଥିରୁ ପଡ଼େ। ନନ୍ ଡିରେକ୍ସନାଲ୍ ସେ ଯେଉଁ 5 ମାର୍କିଆ ପଡ଼େ, 10 ମାର୍କିଆ ପଡ଼େ। ତ ଓଭର କରେଣ୍ଟ ରିଲେ ପଡ଼ିଥିଲା, ନନ୍ ଡିରେକ୍ସନାଲ୍ ଓଭର କରେଣ୍ଟ ବି ପଡ଼ିଥିଲା। ଏମିତି ମନେ ରଖିଦେଇଥିବେ, ଆର ଭିତରେ ପଡ଼ିବ। ଏଇଟା 3 ନମ୍ବରଟା ଆସିବ। ଏଇଟା ଭ୍ୟାକ୍ୟୁମ୍ ସର୍କିଟ୍ ବ୍ରେକର୍। ଏଇଟା କ'ଣ? ଏଇଟା ମାନେ ମୋ ନିଜ ଆଇଡ଼ିଆରେ ମୁଁ ଲେଖିଥିଲି। ତ ଇଣ୍ଟରନେଟ୍ରୁ ଯାହା ଦେଖି ନେବେ, ଇଣ୍ଟରନେଟ୍ରୁ, ୱେବସାଇଟ୍ରୁ ସବୁ ଆସୁଛି। ମାରିଦେବେ ଗୁଗୁଲରେ, ସେଇଥିରେ ଯାହା ଆସିବ ସେଇଆକୁ ପଢ଼ିବେ ବାଛିକି। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ ମାନେ ନୋଟ୍ସ ସବୁ ମନେ ରଖିଦେବେ, ସେଥିରୁ ପଡ଼ିବ। ହେଲେ ଏଇଟା ଏଇ ବର୍ଷ ପଡ଼ିପାରେ, ନ ପଡ଼ିପାରେ। ଆ ବଦଳରେ ପଡ଼ିବ SF6 circuit breaker. ସେଇ ଦୁଇଟାକୁ ମନେ ରଖନ୍ତୁ। ଏଇଟା ଆଉ SF6 circuit breaker, ଏଇ ଦୁଇଟା ପ୍ରାକ୍ଟିସ୍ କରିଦେଇଥିବେ, ଏଇଠୁ 10 ମାର୍କ ପଡ଼ିବ। ଏଇଟା ପଡ଼ିବ, ଷ୍ଟାଟିକ୍ ରିଲେଟା ପଡ଼ିବ। ଏଇ ଯେଉଁ ଦୁଇଟା ଅଛି, ଏଇଟା ଏଇ ଦୁଇଟା ଭିତରୁ ଦୁଇ କମ୍ପଲସରି ପଡ଼େ। ହେଲା, ଏଇ ଷ୍ଟାଟିକ୍ ରିଲେ ପଡ଼ିବ। ଏଇ ଦୁଇଟା ମନେ ରଖିଦେବେ, ଆର ଭିତରୁ ପଡ଼ିବ। 10, 10, 20, 30, ଏଥିରୁ ଦୁଇ ତିନିଟା ପଡ଼ିବ। 40, ଆରାମସେ 45 ମାର୍କ, 50 ମାର୍କ ଏଇଥିରୁ ପଡ଼ିଯାଉଛି। ବାକି ରହିଲା ଇଏ, ୟାକୁ ମିଳେଇଦେବେ, କାହିଁକିନା ମୁଁ ଆକୁ ଏତେ ପ୍ରାକ୍ଟିସ୍ କରିନଥିଲି। ଏଥିରୁ ଆସିଥିଲା ମୋର 70 ମାର୍କ ଆସିଥିଲା। ତ ଯେତିକି ପଢ଼ିଥିଲି ସେଇଆକୁ ଆସିଥିଲା। ଆଉ ଏଇଟା କହିଦେଉଛି, ଏଇଟା ଆରଥର ପଡ଼ିଥିଲା। 2024ରେ ଯାହା ପଡ଼ିଥିଲା, 2023ରେ ବି ସେୟା ପଡ଼ିଥିଲା। ତ ଏଇଠି ଏଥିରେ ଆମର ବ୍ୟବସ୍ଥା ହେଇଥିଲା, ତ ଆରାମସେ ମୁଁ ସବୁ ଲେଖି ଦେଇଥିଲି। ତଥାପି ମୋର କେମିତି କ'ଣ ମାର୍କ କଟିଲା ମୁଁ ଜାଣିନି, ହେଲେ ଏଥିରେ 87 ଆସିଥିଲା ମୋର। ତ ଆପଣ ବି ପ୍ରିପେୟାର ହେଇଯାଆନ୍ତୁ। ଯେଉଁମାନେ ଭଲ ଷ୍ଟୁଡ଼େଣ୍ଟ, ସେମାନେ ତ ଆଗରୁ ପ୍ରିପେୟାର ହେଇଥିବେ, ହେଲେ ଯେଉଁମାନେ ପ୍ରିପେୟାର ହେଇନାହାନ୍ତି, ହେଲେ କୋଶ୍ଚିନ୍ ମିଳେଇକି ପ୍ରିପେୟାର ହେଇଯାଆନ୍ତୁ, ଆରାମସେ ପାସ୍ ହେଇଯିବେ। ତ ଏଇଟା ହେଲା ଇଲେକ୍ଟ୍ରିକାଲ୍ ଇନଷ୍ଟଲେସନ୍ ଥିଓରି ୱାନ୍ଟା। ଆମର ଏଇଥିରେ ସ୍କ୍ୱାଡ଼ ଆସିଥିଲେ। ମୁଁ ଏ ପେପର୍ ଏତେ ପ୍ରିପେୟାର ହେଇନଥିଲି, ଯାହାଫଳରେ ଆମ ପିଲାମାନଙ୍କର ସମସ୍ତ ପ୍ରାୟ ମାନେ ବ୍ୟାକ୍ ଲାଗିଥିଲା। ହେଲେ ଆମେ 30%ରୁ 40% ଆମେ ପାସ୍ ହେଇଯାଇଥିଲୁ, ବାକି 60% ବ୍ୟାକ୍ ଲାଗିଥିଲା। ତ ଏଇ ଯେଉଁ ଫୁଲ୍ ଫର୍ମ ଅଛି ସବୁ, ମାନେ ଆର ସବୁ ମାନେ ତାକୁ ମାନେ ମନେ ରଖିବାର ଅଛି। ତ ସେଗୁଡ଼ା ସବୁ ମନେ ରଖିଦେବେ। ଏ ରାଇଟ୍ ଦ ଏଗୁଡ଼ା ସବୁ ଅଛି, ଏଥିରୁ ମିଳେଇ ନେବେ, ଏଥିରୁ ପ୍ରିପେୟାର ହେଇଯିବେ। ମୁଁ ଆଗରୁ କହିଦେଉଛି, ଲଙ୍ଗ୍ କୋଶ୍ଚିନ୍ କହିଦେଉଛି, 5 ମାର୍କିଆ ଯେଉଁଟା ଇମ୍ପୋର୍ଟାଣ୍ଟ ପଡ଼େ ସବୁ ବର୍ଷ। ୱାଟ୍ ଏରର୍ ମୁଁ କୋଉଟା ମୁଁ କହିଦେଉଛି। ପାଇପ୍ ଆର୍ଥିଂ କୁଆଡ଼େ ହେଲା? Explain why earthing of an electrical installation and electrical equipment is important. ଆର୍ଥିଂରେ କାହିଁକି ଇଲେକ୍ଟ୍ରିକ୍ ମାନେ ଇଲେକ୍ଟ୍ରିକ୍ ଆର୍ଥିଂଟା ଇମ୍ପୋର୍ଟାଣ୍ଟ, ତ ସେଇଟା ଲେଖିବାର, ସେଇଟା ପଡ଼େ। ଆର୍ଥିଂ କାହିଁ ଇମ୍ପୋର୍ଟାଣ୍ଟ? ଆଉ ଗୋଟେ ପଡ଼ିବ ଲାଇଟିଂ। ହଁ, what is difference between direct lighting and indirect lighting? ଏଇଟା ପଡ଼େ। ଆଉ ଗୋଟେ ପାଇପ୍ ଆର୍ଥିଂ ବୋଲି କୁଆଡ଼େ ହେଲା, ସେଇଟା ପଡ଼ିଥିଲା, ମୁଁ କରିଥିଲି। ତ ଏଇଗୁଡ଼ା ସବୁ ମନେ ରଖିଥାନ୍ତୁ। ଏଇଟା ହେଲା estimate the material required for pipe earthing. ତ ସେଇଟା ମାନେ 10 ମାର୍କିଆ ପଡ଼ିବ, ସେଇଆକୁ ମନେ ରଖିଦେଇଥାନ୍ତୁ। Describe the brief difference type of domestic wiring system. ହଁ, ଏଇଗୁଡ଼ା ସବୁ ପଡ଼େ। ତ ଇଏ ରହିଲା ସାମ୍ପଲ୍ ପେପର୍। ମୋ ପୁରୁଣା ଭିଡ଼ିଓରେ ବି ସବୁ ଅଛି, ତ ସେଥିରୁ ଆପଣ ମିଳେଇ ଦେବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ବି ମାନେ ଅଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ,